ଜଗନ୍ନାଥ ଜଗନ୍ନାଥଙ୍କ ପାଇଁ ଏକାଠି ହେଲେ ସାଧାରଣ ଜନତା। ସୋସିଆଲ ମିଡିଆରେ ଜୋରଦାର ହେଉଛି ସ୍ୱର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱର ଉଠାଉଛନ୍ତି ସାଧାରଣ ଜନତା। ହାସଟ୍ୟାଗ୍ ସେଫ୍ ଶ୍ରୀମନ୍ଦିରରେ ଯୋଡ଼ି ହୋଇଛନ୍ତି ସ୍ୱାଭିମାନୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀ। କ୍ୟାମ୍ପନିଂ ସପ୍ତାହର ଚତୁର୍ଥ ଦିନ ବିଭିନ୍ନ ସ୍ଥାନରେ ଜଗନ୍ନାଥ ଷ୍ଟକ୍ ପାଠ କରିବା ସହ ପୋଷ୍ଟ କରିବାକୁ ନିଆଯାଇଛି ନିଷ୍ପତ୍ତି। ବ୍ରହ୍ମପୁରରେ ବି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। କୋଟପେଟା ଜଗନ୍ନାଥ ମନ୍ଦିର ପରିସରରେ ଚିନ୍ତାରେ ଜଗନ୍ନାଥ ପ୍ରେମୀ, ସେମାନେ ରାଜ୍ୟ ସରକାରଙ୍କୁ ବିଦେଶୀ ଆକ୍ରମଣକାରୀଙ୍କ ସହ ତୁଳନା କରିଛନ୍ତି। ସୁନ୍ଦରତା ନାଁରେ ଶ୍ରୀମନ୍ଦିରକୁ ଅସୁରକ୍ଷିତ କରିବାକୁ ବିରୋଧ କରିଛନ୍ତି ସାଧାରଣ ଜନତା। ପରମ୍ପରାକୁ ନ ଭୁଲିବା ଓ ଶ୍ରୀମନ୍ଦିର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସାଧାରଣ ଜନତା। ଏହିପରି ଭାବେ ନବୀନ ସରକାର ଆସିଲା ପରେ ଶ୍ରୀ ଜଗନ୍ନାଥ ପ୍ରତି ବହୁତ ମାନେ ବୈଦେଶିକ ଆକ୍ରମଣ କଲା ବେଳେ ନବୀନ ସରକାର ଜଗନ୍ନାଥ ମନ୍ଦିର ଆକ୍ରମଣ କରୁଛନ୍ତି। ଶ୍ରୀମନ୍ଦିରକୁ କ୍ଷତି ନ ପହଞ୍ଚାଇଲା ଭଳିଆ ଆମେ ଯେକୌଣସି କାର୍ଯ୍ୟକ୍ରମ ଐତିହାସିକ ହେରିଟେଜ୍ କରିଡ଼ର ଆମେ କରିବା, କିନ୍ତୁ ମନ୍ଦିର ଉପରେ ଯେମିତି ଆଞ୍ଚ ଆସିବନି, ମନ୍ଦିର ଭିତରେ ଯେମିତି ଫାଟା ଆସିବନି, ମନ୍ଦିରର ଯେମିତି ସୁରକ୍ଷା ହେବ। କୋରାପୁଟରେ ବି ଶ୍ରୀମନ୍ଦିର ସୁରକ୍ଷା ଦାବି। କୋରାପୁଟ ଜିଲ୍ଲା ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଏକାଠି ହୋଇଥିଲେ ଜଗନ୍ନାଥ ପ୍ରେମୀ। ସମସ୍ତଙ୍କ ମନରେ ଗୋଟିଏ କଥା, ଆମ ମହାପ୍ରଭୁଙ୍କ ବଡ଼ ଦେଉଳକୁ ସୁରକ୍ଷିତ ରଖ। ପୁରୀ ମନ୍ଦିର ଯେଉଁଟାକି ବିଶ୍ୱବିଖ୍ୟାତ, ସେ ଜାଗାରେ କିପରି ଭାବରେ ରତ୍ନ ଭଣ୍ଡାର ଚାବି ହଜୁଛି, ଚୁଲି ଭଙ୍ଗା ଯାଉଛି, ମୋ ପୁରୀରେ ଗୁଳି ଫୁଟୁଛି, ଏଗୁଡ଼ାକ ଆମେ ଯଦି ଗଭୀର ଭାବରେ ଚିନ୍ତା କରିବା, ହିନ୍ଦୁ ଧର୍ମଟା ପ୍ରାୟ ଲୋକଙ୍କ ମନରୁ ଗୋଟେ ସନ୍ଦେହ ଜାତ ହେଉଛି। ଏମିତି ଲାଗିବ ଆମର ହିନ୍ଦୁ ଧର୍ମ ପୁରା ଲୋପ ପାଇଯିବାର ଅଛି କି ନା, ଆଉ ହିନ୍ଦୁ ଧର୍ମ ଟିକେ ଇଏ ରଖିବେ ମାନେ ଏବେ ଯାଇ ବୋଲିକରି ଦେଖୁ କୋଟି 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 ଲୋକ ପୁରୀ ମନ୍ଦିରକୁ ଯାଉଛନ୍ତି ଏବେ ଯାଇ, ଆଉ କିଏ ତ ଆକ୍ସନ୍ ନେଉନାହାନ୍ତି, ଏଇଟା କ'ଣ ହେଉଛି କାହାକୁ ଜଣା ପଡ଼ୁନାହିଁ। କେନ୍ଦ୍ରାପଡ଼ା ହେଉ କି କେନ୍ଦୁଛ, ସାରା ଓଡ଼ିଶା ଏବେ ଏକାଠି ହୋଇଛି ତାର ବଡ଼ ଠାକୁରଙ୍କ ପାଇଁ। ସାଧାରଣ ଜନତାଙ୍କ ସହ ନିଜ ସ୍ୱର ମିଶାଇଛନ୍ତି ବିଶେଷଜ୍ଞ। ଓଡ଼ିଶା ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ମିଳିତ ଆନୁକୂଲ୍ୟରେ ଯେଉଁ ଖନନ କାର୍ଯ୍ୟ ହେଉଛି ବା କରିଡ଼ର ହେଉଛି, ସେଇଟା ଏକ ପ୍ରଶ୍ନବାଚୀ ହେଇଛି। ଯେଉଁ କରିଡ଼ର ଖୋଳାଯାଉଛି ବା କାମ ଚାଲିଛି, ତାହା କେତେ ଦୂରରେ ହେବା କଥା, କେତେ ଗଭୀରରେ କାମ କରାହେବା କଥା, ତା ପରବର୍ତ୍ତୀ ସମୟରେ ତାକୁ କେତେ ପୂରଣ କରାଯିବା କଥା, ଏସବୁ ଗୁଡ଼ିକ ଯେଉଁ ଆମର ASI ଅଛି କିମ୍ବା ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟ ଅଛି, ସେସବୁ ଧାରା ଭିତରେ ନେଇକି ଏଗୁଡ଼ା କରାଯିବା ଉଚିତ। April 14-20 ଯାଏଁ ଏ ଅଭିଯାନ, ଅଭିଯାନ ଓଡ଼ିଆଙ୍କ ପରିଚୟ ବଡ଼ ଠାକୁରଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।